ଚାଲନ୍ତୁ ଆଜି ଘରେ ବନେଇବା ମାର୍କେଟ ଷ୍ଟାଇଲ ହ୍ୱାଇଟ୍ ସସ୍ ପାସ୍ତା ଯାହାକୁ ବନେଇବା ତ ବହୁତ ସହଜ ଆଉ ଟେଷ୍ଟ ବି ବହୁତ ଜବରଦସ୍ତ। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ଏଥିରେ ଗୋଟେ ପ୍ୟାନ୍ରେ ମୁଁ ନେଇଛି ପାଣି। ପାଣି ହାଲକା ଟିକେ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିବି ଟିକେ ଲୁଣ। ତାପରେ ପାଣିଟା ଅଲମୋଷ୍ଟ ବଏଲ୍ ହେବାକୁ ଆସିଗଲେ, ନାହିଁ ତ ବଏଲ୍ ହେଉଥିଲା ବେଳେ ସେଥିରେ ଆମେ ଆଡ଼୍ କରିବା ପାସ୍ତା। ଆଉ ଏଠି ମୁଁ ଦୁଇ ପ୍ରକାରର ପାସ୍ତା ଆଡ଼୍ କରିଛି, କାହିଁକିନା ମୋ ପାଖରେ ଦୁଇ ପ୍ରକାରର ପାସ୍ତା ଥିଲା, ମୁଁ ଏକା ସାଙ୍ଗରେ ମିଶାଇ ଦେଲି। ଆଉ ହଁ, ଏଠି ମୁଁ କିଛିଟା ମିଠା ମକା ବି ଆ ସହିତ ଆଡ଼୍ କରି ବଏଲ୍ କରି ନେଉଛି, କାହିଁକିନା ମିଠା ମକାର ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଯେହେତୁ ଏ ମକା ମୋ ପାଖରେ ବଏଲ୍ଡ ବାଲା ନଥିଲା, ତ ମୁଁ ଏକା ସାଙ୍ଗରେ ପାସ୍ତା ସହିତ ହିଁ ମିଶାଇକି ବଏଲ୍ କରି ନେଉଛି। କରିସାରିଲା ପରେ ଚାମଚରେ ଟିକେ ଘାଣ୍ଟିକି ଆକୁ 5 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ ବଏଲ୍ ହେବା ପାଇଁ। ତାପରେ ହାତରେ ଆକୁ ଏମିତି ହାଲକା ପ୍ରେସ୍ କରି ଦେଖନ୍ତୁ, ଯଦି ଆପଣଙ୍କ ପାସ୍ତା ହାଲକା ଟିକେ ଟାଣ ଆଉ ଆଙ୍ଗୁଠିରେ ପ୍ରେସ୍ କଲେ ବି ଆରାମସେ ପ୍ରେସ୍ ହେଇଯାଉଥିବ, ତ ସେଇଭଳିଆ କଣ୍ଡିସନରେ ଆସିଲେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦିଅନ୍ତୁ। ତାପରେ ଆକୁ ଟିକେ ଛାଣି ଆକୁ ଥଣ୍ଡା ପାଣିରେ ଭଲସେ ଧୋଇ ନିଅନ୍ତୁ, ଯାହାଫଳରେ ଆକୁ ରଖିଲା ପରେ ବି ଗୋଟା ଗୋଟା ରହିବ, ଷ୍ଟିକି ହେବନି। ତାପରେ ଗୋଟେ ପ୍ୟାନ୍ରେ ନିଅନ୍ତୁ କିଛିଟା ରିଫାଇନ୍ ଅଏଲ୍, ନାହିଁ ତ ଆପଣ ଏଠି ବଟର ଆଡ଼୍ କରିପାରନ୍ତି, ନାହିଁ ତ ଦୁଇଟାଙ୍କ ସେମ୍ କ୍ୱାଣ୍ଟିଟିର ଆଡ଼୍ କରିପାରନ୍ତି। ତାପରେ ଏଠି ମୁଁ ଗୋଟେ 7ରୁ 8 କୋଳା ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି ଏମିତି କାଟି ନେଇଯାଇଛି, ତାକୁ ହାଲକା ଟିକେ ଦୁଇଟାଙ୍କ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି କ୍ୟାପ୍ସିକମ୍। ଆପଣ ଚାହିଁଲେ ଗାଜର ବି ଆଡ଼୍ କରିପାରନ୍ତି, ବଟ୍ ଖାଲି ଏତିକିରେ ହିଁ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ବସ୍ ମାତ୍ର 2 ମିନିଟ୍ ପାଇଁ ୟାକୁ ଭାଜିଦେବା, ବେଶୀ ଭାଜିବେନି ନାହିଁ ତ ତା'ର କ୍ରଞ୍ଚିନେସ୍ ଚାଲିଯିବ। 2 ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଁ ୟାକୁ କାଢ଼ି ନେବି, ସାଇଡ଼୍ କରି ରଖିଦେବି। ତାପରେ ସେମ୍ ପ୍ୟାନ୍ରେ ମୁଁ ଆଡ଼୍ କରିବି ଟିକେ ବଟର। ତ ଏଠି ବଟର ପରେ ମୁଁ ଏଠି ଅଟା ଆଡ଼୍ କରିଛି 1 ଚାମଚ, ଆପଣ ଅଟା ଜାଗାରେ ମଇଦା ବି ଆଡ଼୍ କରିପାରନ୍ତି। ତ ଏଠି ଭଲରେ ତାକୁ ମିଶାଇ ଦେବା, ଯେମିତି ତା ଭିତରେ କୌଣସି ଲମ୍ପସ୍ ରହିବନି, କାହିଁକିନା ଏବେ ଯଦି ଲମ୍ପସ୍ ରହିଗଲା ତ ପରେ ଆମକୁ ପ୍ରୋବ୍ଲେମ୍ ହେବ ଲମ୍ପସ୍କୁ ବାହାର କରିବାକୁ। ତ ଏମିତି ଭଲରେ ମିଶି ସାରିଲା ପରେ ସେଥିରେ ଆମେ ଧୀରେ ଧୀରେ ଆଡ଼୍ କରିବା କ୍ଷୀର। କ୍ଷୀରଟା ଆଇଦର ହାଲକା ଉଷୁମ ଥିବା ଦରକାର, ନାହିଁ ତ ରୁମ୍ ଟେମ୍ପରେଚର ଥିଲେ ବି ଚଳିବ। ଡାଇରେକ୍ଟ ଥଣ୍ଡା କ୍ଷୀର ଆଡ଼୍ କରିବେନି। ତାପରେ ଧୀରେ ଧୀରେ ଆଡ଼୍ କରି ତାକୁ ଏମିତି ମିଶାଇ ଚାଲିବା। ଏକା ସାଙ୍ଗରେ ମିଶାଇଲେ ସେଥିରେ ବି ଲମ୍ପସ୍ ବନିଯିବ, ସେ ଭଲସେ ମେଲ୍ଟ ହେବନି। ତ ଧୀରେ ଧୀରେ ଆମେ ଏମିତି କ୍ଷୀର ଆଡ଼୍ କରି ତାକୁ ଏମିତି ଧୀରେ ଧୀରେ ମିଶାଇ ମିଶାଇକା ବନେଇବେ। ଏଇଟା ଆପଣ ଦେଖୁଥିବେ ବିଲକୁଲ ବି ଲମ୍ପସ୍ ନାହିଁ, ଆଉ ହାଲକା ଟିକେ କ୍ରିମି ବି ହେଇଗଲାଣି। ତ ସେଇ ଷ୍ଟେଜ୍ରେ ଆଡ଼୍ କରିବେ ଆମେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ। ଇଏ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ, ଟିକେ କମ୍ ଅଧିକ ଆପଣ କରିପାରନ୍ତି। ତାପରେ ତାକୁ ଭଲରେ ମିଶାଇ ସାରିଲା ପରେ 2 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଏଠି ଆଡ଼୍ କରିବେ ଚିଜ୍। ଚିଜ୍ଟା ପିଓରଲି ଅପସନାଲ୍, ୟାକୁ ଆଡ଼୍ କଲେ ସେ ଟିକେ ବେଶୀ କ୍ରିମି ଟେକ୍ସଚର ଦେଇଥାଏ, ଯଦି ଆପଣ ଚାହିଁବେ ତାକୁ ସ୍କିପ୍ କରିପାରିବେ। ତାପରେ ଆଡ଼୍ କରିବେ ଫ୍ରାଏ କରି ରଖିଥିବେ ଭେଜିଟେବୁଲ୍ସ। ଏଠି ଦେଖନ୍ତୁ ଆମର ଚିଜ୍ଟା ବି ହାଲକା ମେଲ୍ଟ ହେଇ ଆସିଲାଣି। ତାପରେ ମୁଁ ଏଠି ଆଡ଼୍ କରୁଛି ହାଲକା ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ। ତାପରେ ଆମେ ଯେଉଁ ବଏଲ୍ କରିକି ରଖିଥିବା ପାସ୍ତା ଆଉ କର୍ଣ୍ଣକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆସେ ଆମେ ମିଶାଇ ନେବା। ଆଉ ଆକୁ ମିଶାଇଲା ବେଳେ ଆମେ ଓଭର ମିକ୍ସ କରିବାନି କି ବହୁତ ଜଲ୍ଦି ଜଲ୍ଦି ମିଶାଇବାନି। ବହୁତ ଆରାମ ହାଲକା ହାତରେ ଆମେ ତାକୁ ମିକ୍ସ କରିବା, ନାହିଁ ତ ଆମର ଯେଉଁ ପାସ୍ତା ଗୁଡ଼ା ଅଛି ସେ ଅଯଥାରେ ଭାଙ୍ଗିଯିବ, ଯେଉଁଟାକି ଭଲ ଲାଗିବନି ଖାଇଲା ବେଳେ। ବାସ୍ ଖାଲି ଆମ ହ୍ୱାଇଟ୍ ସସ୍ ସବୁ ବନେଇଛେ ସେଇଟା ସବୁତିକରେ ଭଲସେ କୋଟ୍ ହେଇଗଲା ଭଳିଆ ହିଁ ଖାଲି ଚଲେଇବା। ତ ଏଠି ଦେଖନ୍ତୁ ଭଲସେ କୋଟ୍ ହେଇଗଲାଣି, ତ ଆମ ପାସ୍ତା ବନିକି ବି ରେଡ଼ି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ କେତେ କମ୍ ଟାଇମ୍ରେ କେତେ ଇଜି ୱେରେ ଆମ ପାସ୍ତା ବନିକି ରେଡ଼ି ହେଇଯାଇଛି। ତ ଇଏ ଥିଲା ନା ବହୁତ ଇଜି। ଆକୁ ଗୋଟେ ଥର ସେମ୍ ୱେରେ ଆପଣ ଘରେ ବନେଇକି ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ସିଓର ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।